ବର୍ଷରେ ଆମ୍ବ କିଏ ତୋଳିଥିଲା? ଆମେ ବି ତୋଳିନା ଆମ୍ବ। ଆଠଟା ଆମ୍ବ ଗୋଟିଏ ଆମ୍ବ ଯଦି ତମେ ସବୁ ଖାଇବ ତାପରେ କଥାବାର୍ତ୍ତା। ସେ ଦିଟା ଆମ୍ବ କିଏ ଦଉଥିଲା ସେଦିନ? ଆମ୍ବ କିଏ ନେଇଥିଲା? ରିମା ଆମ୍ବ କିଏ ନେଇଥିଲା? ସେ ଆମ୍ବ ଯଦି କିଏ ହାତ ମାରିବ ତାପରେ ତମ ସହିତ ମୋ ସହିତ କଥାବାର୍ତ୍ତା। ବୁଝିପାରୁଛ କିଛି? ଆସେ ତଳୁ ଟିକେ। ଏଇ ଆମ୍ବ କିଏ ତୋଳିଥିଲା? ଏଇ ଆମ୍ବ ମୁଁ କଣ ଏକା ତୋଳିଥିଲି? ସିଏ ବି ତୋଳିଛି। ଚାଲ ବେ ଚଟଣି କରି ଖାଇବା। कालिका पानी नरम मारी मुसुली खाई भी तो मुंड मोड़ी कालिका पानी नरम